ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ବର୍ତ୍ତମାନ ସମୟରେ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ କିଏ? ଶ୍ରୀଯୁକ୍ତ ସୁର ସୂର୍ଯ୍ୟବଂଶୀ। ସେ ଯେତେବେଳେ 2022 ଧାମନଗର ଉପନିର୍ବାଚନରେ ବିଜୟ ହେଲେ, ସେତେବେଳେ ଲୋକ ବହୁତ ଖୁସି ହେଲେ। ଦେଖନ୍ତୁ, ସେଇ ସମୟରେ ସେତେବେଳେ ଏଇ ଖୁସି ସମୟରେ ଏକ ଭାଇରାଲ ଭିଡ଼ିଓଟି ବହୁତ ଭାବରେ ପ୍ରସାରିତ ହେଉଥିଲା। ସେ ଭିଡ଼ିଓରେ ଶ୍ରୀଯୁକ୍ତ ସୁର ସୂର୍ଯ୍ୟବଂଶୀ ତାଙ୍କର କିଛି ସାଙ୍ଗମାନଙ୍କ ସହ ମୌଜ ମସ୍ତି କରୁଥିଲେ ମଦ ପିଇକି। ଓ ଦେଖନ୍ତୁ, ସେଇ ଭିଡ଼ିଓଟା ତାଙ୍କ ଇଞ୍ଜିନିୟର ପଢ଼ିବା ସମୟର। ଏବଂ ତାଙ୍କୁ ସେ ଭିଡ଼ିଓ ଉପରେ ଯେତେବେଳେ ବିଭିନ୍ନ ମିଡ଼ିଆ ସାକ୍ଷାତକାର ସମୟ ତାଙ୍କୁ ପଚାରିଲେ, ତ ସେ କହିଲେ, ଯେହେତୁ ସେ ସମୟରେ ମୁଁ କଲେଜ ଛାତ୍ର ଥିଲି, ସେ ସମୟରେ ମୋର ବୟସ ସେଇଭଳିଆ ଥିଲା, ସେଥିପାଇଁ ମୋର ଏଇ ଭୁଲଟି ହୋଇଯାଇଛି, ଆଉ ଏ ଭୁଲ ମୋର ଆଗକୁ ଏଇଭଳି ହେବ ନାହିଁ, କାରଣ ମୁଁ ଜନପ୍ରତିନିଧି ହୋଇସାରିଲିଣି। ଦେଖନ୍ତୁ, ଭୁଲ ସବୁବେଳେ ଭୁଲ। ଏବଂ ସେ ଯେଉଁ ଜନପ୍ରତିନିଧି କଥା କହିଲେ ସୁର ସୂର୍ଯ୍ୟବଂଶୀ, ସେ ଜାଣିବା ଦରକାର, ଯେତେବେଳେ ଏଇ ଭିଡ଼ିଓଟି ହେଇଥିଲା ତାଙ୍କର ମଦ ମୌଜ ମସ୍ତିର କଲେଜ ବେଳର, ସେଇ ଭିଡ଼ିଓଟି ଯେତେବେଳେ ବି ହେଇଥିଲା, ସେତେବେଳେ ତାଙ୍କ ବାପା ବିଷ୍ଣୁ ସେଠୀ ସେ ଜଣେ ଜନପ୍ରତିନିଧି ଥିଲେ ଓଡ଼ିଶାର ଏବଂ ଜଣେ ବରିଷ୍ଠ ବିଜେପି ନେତା ଥିଲେ। ତ ସେ ସମୟରେ ଆପଣ ଜଣେ ଜନପ୍ରତିନିଧିଙ୍କ ପୁଅ ହୋଇକି ଏଇଭଳି କାମ କରିବେ, ଏଇଭଳି ମୌଜ ମସ୍ତି କରିବେ, ଏହା କେତେ ଦୂର ଠିକ୍, ଥରେ ଆପଣ ଭାବନ୍ତୁ। ଏବଂ ଯଦିଓ ସେ ଭୁଲ ପାଇଁ ସେ କ୍ଷମା ମାଗିଛନ୍ତି, ତାହା ବହୁତ ସଠିକ୍ ଅଟେ, କାରଣ ଆଜିକାଲି ଏମିତି ବି କିଛି ନେତା ଅଛନ୍ତି ଯେଉଁମାନେ ଭୁଲ କରିକି ବି ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ସୁର ସୂର୍ଯ୍ୟବଂଶୀ ଭୁଲ କରି କ୍ଷମା ମାଗିଲେ, ଏଇଟା ବହୁତ ବଡ଼ କଥା। ତା ଛଡ଼ା ଯେତେବେଳେ ବିଧାନସଭାରେ ସେ ମନ୍ତ୍ରୀ ଭାବେ ଶପଥ ନେଲେ 2024ରେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ, ସେତେବେଳେ ବି ସେ ଏ କଥା ନିଜେ ଦୋହରାଇଥିଲେ ଏବଂ କହିଥିଲେ ଯେ ଏଇଭଳି ଭୁଲ ମୋର ଆଗକୁ ହେବ ନାହିଁ ଏବଂ ଏଥିପାଇଁ ମୁଁ ବହୁତ ଦୁଃଖିତ ଏବଂ ଏଥିପାଇଁ ମୁଁ ବହୁତ ଥର ଅନୁତାପ କରୁଛି। ଦେଖନ୍ତୁ, ଜଣେ ମନ୍ତ୍ରୀ ହେଲା ପରେ ଏଇଭଳି କଥା ଦୋହରାଉଛନ୍ତି ଏବଂ ଭୁଲ ମାଗୁଛନ୍ତି ସମସ୍ତଙ୍କୁ ବିଧାନସଭାରେ, ତ ଏହା ନିଶ୍ଚିତ ଭାବରେ ସଠିକ୍ ଅଟେ। କିନ୍ତୁ ଏହା ଆମକୁ ମନେ ରଖିବାକୁ ହେବ କି କୌଣସି ବି ଖରାପ ଗୁଣ ମଣିଷର ଶୀଘ୍ର ଛାଡ଼ିଯାଏ ନାହିଁ। ସେଇ ମହାତ୍ମାର ହଉ କି ଜଣେ ସାଧାରଣ ମଣିଷର, ଖରାପ ଗୁଣ ସବୁବେଳେ ଖରାପ ଗୁଣ। ତେଣୁ ଆମେ ଏହା ତ ଗ୍ୟାରେଣ୍ଟିର ସହ କହିପାରିବା ନାହିଁ କି ଉଚ୍ଚଶିକ୍ଷା ମନ୍ତ୍ରୀ ଏବେ କି ଏଇ ସମୟ ମଧ୍ୟରେ ସେଇଭଳି ଖରାପ କାମରୁ ଦୂରେଇ ଯାଇଥିବେ, କି ଏହା ମଧ୍ୟ ଆମେ କହିପାରିବା ନାହିଁ କି ସେ ଖରାପ କାମ ଆଉ କରୁନଥିବେ ବୋଲି, କାରଣ ଏହା ଆମେ ଯେହେତୁ ଜାଣିନେ। ବୁଝିପାରୁଥିବେ, କୌଣସି ନିଶା ମଣିଷର ଶୀଘ୍ର ଛାଡ଼ିଯାଏ ନାହିଁ, କୌଣସି ଖରାପ ଗୁଣ ମଣିଷର ଶୀଘ୍ର ଛାଡ଼ିଯାଏ ନାହିଁ। ତେଣୁ ଯେହେତୁ ସେ ବାରମ୍ବାର କହୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଏଇ କଥାକୁ ଏବଂ କ୍ଷମା ମାଗୁଛନ୍ତି, ଏବଂ ଆଶା କରିବା ଆଗକୁ ତାଙ୍କର ସେଇଭଳି ଅପକର୍ମ ଏବଂ ସେଇଭଳି ଯେଉଁ ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ୍ ଭିଡ଼ିଓ ଯେଉଁଭଳି ନାଚୁଛନ୍ତି, ସେଇଭଳି ତାଙ୍କର ଯେଉଁ ମୂର୍ଖାମି କାମ ଆଉ ଭବିଷ୍ୟତରେ ଦେଖିବାକୁ ମିଳିବ ନାହିଁ। ଏବଂ ସେ ଜଣେ ଓଡ଼ିଶାର ଯୁବ ଶିକ୍ଷାମନ୍ତ୍ରୀ, ଆମେ ଓଡ଼ିଶାବାସୀ ଆଶା କରିବା ଶିକ୍ଷା ଉପରେ ତାଙ୍କର ଆଗକୁ କେଉଁ ଭଳି ଯୋଜନା ରହିଛି। ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇ ଟପିକ୍ ଉପରେ ଆପଣ ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।